ଝଗଡ଼ପଟା ଗ୍ରାମବାସୀ ବୃନ୍ଦଙ୍କୁ ଜଣାଅଛି ଯେ ସମସ୍ତେ ଏଲେ ଲାଇନ ମଶାରୀ ଟାଣି ଶୋଇବେ, ମଶାରୀକୁ ଅପବ୍ୟବହାର କରିବେ ନାହିଁ। ଏତିକି ମୋର ଗ୍ରାମବାସୀକୁ ଅନୁରୋଧ କରୁଛି। ମଶାରୀ ଟାଣି ଶୋଇବ, ମ୍ୟାଲେରିଆ ଜ୍ୱରରୁ ରକ୍ଷା ପାଇବ। ମଶାରୀକୁ ଥଣ୍ଡା ପାଣିରେ ବୁଡ଼ାଇ ଛାଇରେ ଶୁଖାଇ ବ୍ୟବହାର କରିବ। ଆମର ଗ୍ରାମବାସୀକୁ ଅନୁରୋଧ, ରାତିରେ ସବୁଦିନ ମଶାରୀ ଟାଣି ଶୋଇବେ। ଏତଦ୍ୱାରା ମୋର ଝଗଡ଼ପଟା ଗ୍ରାମବାସୀ ବୃନ୍ଦଙ୍କୁ ଜଣାଅଛି ଯେ ସମସ୍ତେ ଏଲେ ଲାଇନ ମଶାରୀ ଟାଣି ଶୋଇବେ, ମଶାରୀକୁ ଅପବ୍ୟବହାର କରିବେ ନାହିଁ। ଏତିକି ମୋର ଗ୍ରାମବାସୀକୁ ଅନୁରୋଧ କରୁଛି। ମଶାରୀ ଟାଣି ଶୋଇବ, ମ୍ୟାଲେରିଆ ଜ୍ୱରରୁ ରକ୍ଷା ପାଇବ। ମଶାରୀକୁ ଥଣ୍ଡା ପାଣିରେ ବୁଡ଼ାଇ ଛାଇରେ ଶୁଖାଇ ବ୍ୟବହାର କରିବ। ଆମର ଗ୍ରାମବାସୀକୁ ଅନୁରୋଧ, ରାତିରେ ସବୁଦିନ ମଶାରୀ ଟାଣି ଶୋଇବେ।